शुभ सकाळ पिलामाने ऑनलाइन क्लास को तुम मान स्वागत। आज आम तुम साहित्य बही रे थिबा जापान अनुभूति विषयटी को पढ़िबू। एही विषयटी पढ़िबा पूर्वरु आमे जापान देशर अवस्थिति विषय प्रथमे जानिबू। जापान हेउछि एशिया महादेशर पूर्व भागरे प्रशांत महासागर उपकूल अवस्थित। यह हेउछि पृथ्वीर शिल्प समृद्ध राष्ट्र मानक मध्यरु गोटिए। एही विषयटी आमे जापान रो शिक्षा व्यवस्था, परिष्कार परिच्छन्नता, ट्रैफिक व्यवस्था सहित जापानी मानकर समयानुवर्तिता और श्रृंखला आदि को जानी पारिबू। एबे जानिबू एही प्रसंगटी को लिखिथिबा लेखकंग विषय रे। जापान भ्रमण कर सारिबा परे लेखक श्रीजुक्त सनातन पंडा निजर भ्रमण कहानी को एही प्रबंध रे लिखिछंती। एही लेखाटी को लिखिछंती श्रीजुक्त सनातन पंडा 1995 मसीहा जुलाई मास 20 तारिख रे तांकर जन्म होइथिला। से हेउछंती जणे शिशु साहित्यिक। तांकर शिशु साहित्य लेखा गुड़िक हेउछि बो मु स्कूल जीवी, चिनु जाइतिला जन्मराइज, कुहुक मंत्र ओ मो स्वप्न मो स्कूल इत्यादि। ଏହା ବ୍ୟତୀତ ସେ ଅନେକ କ୍ଷୁଦ୍ର ଗଳ୍ପ ଓ କବିତା ମଧ୍ୟ ରଚନା କରିଛନ୍ତି। ସେଗୁଡ଼ିକ ହେଲା ଶିଶୁଲେଖା, ଫୁଲଝରି, ମୀନା ବଜାର, ବିଜ୍ଞାନ ଦିଗନ୍ତ, ତେଲିଙ୍ଗି ବାଜା, ନନ୍ଦନ କାନନ ଓ କାଇଁଚ ଇତ୍ୟାଦି। ଏଗୁଡ଼ିକ ଶିଶୁ ପତ୍ରିକାରେ ମଧ୍ୟ ସ୍ଥାନ ପାଇଛି। ଏବେ ଯିବା ବିଷୟବସ୍ତୁକୁ। ମୁଁ ଏହାର ପ୍ରଥମ ଅନୁଚ୍ଛେଦଟି ପଢ଼ୁଛି, ତମେ ଭଲ ଭାବରେ ଲକ୍ଷ୍ୟ କର। ତମେ ବି ମଧ୍ୟ ଏହିପରି ଭଲ ଭାବରେ ଘରେ ଅଭ୍ୟାସ କରିବ। ତାପରେ ଏହାର ଅର୍ଥ ଆମେ ବୁଝିବା। ସୂର୍ଯ୍ୟୋଦୟ ଦେଶ ଜାପାନ। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା, ସୁଯୋଗ ମିଳିନଥିଲା। କଥାରେ କୁହନ୍ତି ମନ ଜାଣି ଫଳ। ଶେଷରେ ଦିନେ ସେହି ସୁଯୋଗଟି ମୋତେ ମିଳିଲା। ସେଦିନ ଥିଲା 2009 ମସିହାର ଜୁନ ମାସ 9 ତାରିଖ। ଭାରତର ବିଭିନ୍ନ ଅଞ୍ଚଳରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେଦିନ ସନ୍ଧ୍ୟାରେ ଆମ୍ଭେ ନୂଆଦିଲ୍ଲୀରୁ ଯାତ୍ରା ଆରମ୍ଭ କଲୁ। ସୂର୍ଯ୍ୟୋଦୟର ଦେଶ ହେଉଛି ଜାପାନ। ଜାପାନକୁ ଆଉ କେଉଁ ଦେଶ ନାମରେ ଜଣାଶୁଣା? ନା, ଜାପାନକୁ ସୂର୍ଯ୍ୟୋଦୟର ଦେଶ ବୋଲି ମଧ୍ୟ କୁହାଯାଏ। ସେହି ଦେଶକୁ ଥରେ ଯିବା ଲାଗି ବହୁ ଦିନରୁ ମନରେ ଅଭିଳାଷ ଥିଲା। ଅଭିଳାଷ ଅର୍ଥାତ୍ କ'ଣ? ନା, ମନରେ ଆଗ୍ରହ ଥିଲା ବା ଇଚ୍ଛା ଥିଲା। ସେହି ଦେଶକୁ ଥରେ ଯିବା ଲାଗି ଲେଖକଙ୍କ ମନରେ ବହୁତ ଇଚ୍ଛା ଥିଲା ବା ଆଗ୍ରହ ଥିଲା, କିନ୍ତୁ ସୁଯୋଗ ମିଳୁନଥିଲା। କଥାରେ ଅଛି ମନ ଜାଣି ଫଳ, ଅର୍ଥାତ୍ ମନ ଅନୁସାରେ ଫଳ ମିଳିବା। ଶେଷର ଦିନେ ତାଙ୍କୁ ସେହି ସୁଯୋଗଟି ମିଳିଗଲା। କେଉଁଦିନ ମିଳିଗଲା? ନା, 2009 ମସିହା ଜୁନ ମାସ 9 ତାରିଖ। ସେହିଦିନ ସେ କହିଲେ ଲେଖକ ନିଜେ ଓ କେତେଜଣ ଛାତ୍ରଛାତ୍ରୀ। ଭାରତର ବିଭିନ୍ନ ରାଜ୍ୟରୁ କେତେଜଣ ଛାତ୍ରଛାତ୍ରୀ ଓ ଶିକ୍ଷୟିତ୍ରୀଙ୍କ ସହିତ ସେହି 2009 ମସିହା ଜୁନ ମାସ 9 ତାରିଖ ଦିନ ସନ୍ଧ୍ୟାରେ ଲେଖକ ଯାତ୍ରା ଆରମ୍ଭ କଲେ। ନୂଆଦିଲ୍ଲୀରୁ ବିମାନ ଯୋଗେ ଜାପାନକୁ ଯାତ୍ରା ଆରମ୍ଭ କଲେ। କେଉଁଠୁ କଲେ? ନା, ନୂଆଦିଲ୍ଲୀରୁ। ଏବେ ଯିବା ଦ୍ୱିତୀୟ ଅନୁଚ୍ଛେଦକୁ। ତାଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ସମସ୍ତଙ୍କ ମନରେ ଭରିଥାଏ ଅନେକ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିମି ବେଗରେ ଗତି କରୁଥାଏ। ଠିକ୍ ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥିତ ନୋରିତା ବିମାନ ବନ୍ଦରରେ ଓହ୍ଲାଇଲୁ। ଜାପାନ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଆମ ଘଣ୍ଟାରେ ସମୟ ହୋଇଥାଏ 3:30। ଏହାର କାରଣ ହେଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଥାଏ। ଆମେ ସଙ୍ଗେ ସଙ୍ଗେ
ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାରେ ସମୟ ଠିକ୍ କରିନେଲୁ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ବର୍ତ୍ତମାନ ଆମେ ଏହି ଅନୁଚ୍ଛେଦଟିର ଅର୍ଥ ବୁଝିବା। ମୋ ଦଳରେ ଯାତ୍ରା କରୁଥିବା ଶିକ୍ଷିକା ଶ୍ରୀମତୀ ସୋନିଆଙ୍କ ସମେତ ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ମାନେ ପ୍ରଥମ ବିମାନ ଯାତ୍ରା ଥିଲା କହିଲେ ପ୍ରଥମ ଥର ପାଇଁ ସେମାନେ ବିମାନରେ ଯାତ୍ରା କରୁଥିଲେ। ବିମାନର ଅର୍ଥ ହେଉଛି, ଏଇଠି ପିଲେ ଦେଖ, ବିମାନର ଅର୍ଥ ହେଉଛି ଉଡ଼ାଜାହାଜ ବା ଏରୋପ୍ଲେନ୍। ଏଇଥିରେ ସେମାନେ ପ୍ରଥମ ଥର ପାଇଁ ଜାପାନକୁ ଯାତ୍ରା କରୁଥିଲେ। ଅଧିକାଂଶ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ପ୍ରଥମ ବିମାନ ଯାତ୍ରା ଥିଲା। ତେଣୁ ସମସ୍ତଙ୍କ ମନରେ ଭରି ରହିଥାଏ ଅନେକ ଆଗ୍ରହ ଆଉ ଉତ୍କଣ୍ଠା। ବିମାନ ଘଣ୍ଟାକୁ ପ୍ରାୟ 1000 କିମି ବେଗରେ ଗତି କରୁଥାଏ। ଘଣ୍ଟାକୁ ପ୍ରାୟ 1000 କିମି ବେଗରେ ଗତି କରୁଥାଏ। ତା ମାନେ ତୁମେ ଜାଣିପାରୁଥିବ କେତେ ଦ୍ରୁତ ଗତିରେ ବିମାନ ଗତି କରେ। ଠିକ୍ କେତେବେଳେ ପହଞ୍ଚିଲେ ସେମାନେ? ସକାଳ 7ଟା ବେଳକୁ ଜାପାନର ରାଜଧାନୀ ଟୋକିଓ ନିକଟସ୍ଥିତ ନୋରିତା ବିମାନ ବନ୍ଦରରେ ପହଞ୍ଚିଲେ। ଦେଖ ଏଇ ଚିତ୍ରରେ ଦେଖୁଛ, ଏଠି ଲେଖା ହେଇଛି, ଦେଖ ଇଂରାଜୀରେ ନୋରିତା ଏୟାରପୋର୍ଟ ଲେଖା ହୋଇଛି। ଏହି ବିମାନ ବନ୍ଦରରେ ଲେଖକ ଆଉ ତାଙ୍କ ସହିତ ଯେଉଁ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଯାଇଥିଲେ ସେମାନେ ସମସ୍ତେ ଏହି ନୋରିତା ବିମାନ ବନ୍ଦରରେ ଓହ୍ଲାଇଲେ। କେତେବେଳେ? ସକାଳ 7ଟା ବେଳେ। ଜାପାନ ଘଣ୍ଟାରେ ସିନା ସେତେବେଳକୁ ସକାଳ 7ଟା, କିନ୍ତୁ ଲେଖକଙ୍କ ଘଣ୍ଟାରେ ସମୟ ହୋଇଥାଏ 3:30 ଅର୍ଥାତ୍ 3:30। ଏହାର କାରଣ କ'ଣ ପିଲେ? ନା, ଏହାର କାରଣ ହେଲା ଭାରତୀୟ ସମୟର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଛି। ଏହା ଅର୍ଥାତ୍ ଜାପାନ ଯେହେତୁ ବହୁତ ପୂର୍ବକୁ ଅଛି, ତେଣୁ ଭାରତର 3 ଘଣ୍ଟା 30 ମିନିଟ୍ ପୂର୍ବରୁ ଜାପାନରେ ସୂର୍ଯ୍ୟୋଦୟ ହୋଇଛି, ଅର୍ଥାତ୍ ସକାଳ ହୋଇଛି। ତେଣୁ ହେଉଛି ତାଙ୍କର ସେତେବେଳକୁ ସକାଳ 7ଟା ହୋଇଛି, କିନ୍ତୁ ଲେଖକଙ୍କ ଘଣ୍ଟାରେ 3:30 ହୋଇଥିଲା। ବୁଝିପାରିଲ? ତାପରେ ଆମେ ସଙ୍ଗେ ସଙ୍ଗେ ଜାପାନୀ ସମୟ ଅନୁସାରେ ଆମ ଘଣ୍ଟାରେ ସମୟ ଠିକ୍ କରିନେଲୁ। ତାହେଲେ ସେମାନେ କ'ଣ କଲେ ନା ନିଜ ଘଣ୍ଟାକୁ ଜାପାନୀ ଘଣ୍ଟା ସହିତ ଠିକ୍ କରିନେଲେ। ଏହାପରେ ଆମକୁ ସ୍ୱାଗତ କରିବା ପାଇଁ ଅପେକ୍ଷାରତ ଜାପାନୀ ସଂଯୋଜିକାମାନଙ୍କ ସହ ବସ୍ ଯୋଗେ ଟୋକିଓର ଏକ ହୋଟେଲ ଅଭିମୁଖେ ଅଗ୍ରସର ହେଲୁ। ହଁ, ତାପରେ ସେମାନେ ଯେତେବେଳେ ବିମାନ ବନ୍ଦରରେ ପହଞ୍ଚିଲେ ସେମାନଙ୍କୁ ସ୍ୱାଗତ କରିବା ପାଇଁ ଜାପାନୀ ସଂଯୋଜିକାମାନେ ପ୍ରସ୍ତୁତ ହୋଇଥିଲେ। ସେମାନଙ୍କ ସାହାଯ୍ୟରେ ଗୋଟିଏ ବସ୍ରେ ବସି ସେମାନେ ଟୋକିଓର ଏକ ହୋଟେଲ ଅଭିମୁଖେ, ଟୋକିଓ ଦେଖିପାରୁଛ ପିଲାମାନେ, ଜାପାନର ରାଜଧାନୀ ବା ଜାପାନର ଏକ ଉନ୍ନତ ସହର, ଏହି ଚିତ୍ରରୁ ତୁମେ ଦେଖିପାରୁଥିବ। ତେଣୁ ଗୋଟିଏ ବସ୍ ଯୋଗେ ଏହି ଟୋକିଓର ଏକ ହୋଟେଲକୁ ସେମାନେ ଅଗ୍ରସର ହେଲେ ବା ଗଲେ। ପିଲାମାନେ, ଆଜି ଆମେ ଏତିକି ପଢ଼ିବା। ଏତିକି ପର୍ଯ୍ୟନ୍ତ ମୁଁ ତୁମକୁ ପଢ଼ାଇଲି, ଏହାର ଅର୍ଥ ମଧ୍ୟ ବୁଝାଇଲି। ମୁଁ ଆଶା କରୁଛି ତୁମେ ଏହାର ଅର୍ଥ ବୁଝିପାରିଥିବ ବୋଲି। ଏହାପରେ ମୁଁ ତୁମକୁ କଠିନ ଶବ୍ଦର ଅର୍ଥ, ମାନେ ଯେତିକି ଅନୁଚ୍ଛେଦ ପଢ଼ାଇଲି ସେଥିରେ ଥିବା କଠିନ ଶବ୍ଦ ଅର୍ଥ ଦେଉଛି ଏବଂ ତା ଭିତରୁ କିଛି ପ୍ରଶ୍ନ ମଧ୍ୟ ଦେଉଛି ଏବଂ ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖି ମୋତେ ଦେଖାଇବ।